ଆଜ୍ଞା ଆମେ ଡଙ୍ଗାରେ ଆସୁ। ପାଣି ଥିଲା ଚାରି କଜାର ଫୁଲ ପାଣି। ଚାରିଆଡ଼େ ପାଣି ଥିଲା। ହଁ ଡଙ୍ଗାରେ ଆସୁଥିଲେ। ଛୋଟିଆ ହୁଲି କାଠୁଆ ଥିଲା। ସେଇ କାଠୁଆରେ ଆମେମାନେ ଆସିକି ପାଣି କରୁ। ପବନରେ ବି ପାଣି ପଶେ ତା ଉପରେ। କି ଡଙ୍ଗା ପ୍ରଭୁଙ୍କର কোনো ବୁଡ଼ିନି। ଆଉ ଇଏ ବ୍ରିଜଟା ଦୁଇଟା ଆଜ୍ଞା ବର୍ଷ 2 ବର୍ଷ ହେଲା କିନ୍ତୁ ଆଜ୍ଞା ଆମେ ଡଙ୍ଗାରେ ଜୀବନ ମୁଠା ଆସିକି ପାଳି କରୁ। ଆମେ ଦିନ 10ଟା ବେଳକୁ ଘାଟି ଆଣିବ, ତା ବାସିନ 10ଟା ବେଳକୁ ଆମକୁ ନେଇକି ଛାଡ଼ିବ ଆଉ ଜଣେ ପାଣି ସେ ଆଜ୍ଞା ଜମି ସବୁ ଏହା ବର୍ତ୍ତମାନ ଚତୁର୍ମାସ ମା ହେଇଯିବ। ଏଇ ବର୍ଷା ଦିନେ ଏବେ ବି ଉପରକୁ ବ୍ରିଜ ଉପରକୁ ପାଣି ପଡ଼େ। ନା ବ୍ରିଜ ଉପରକୁ ଆସିବନି, ବ୍ରିଜ ଉପରକୁ କୁଆଡ଼େ ଆସିବ? ଆଉ ଏଇ ଯେଉଁ ଖଣ୍ଡି ସମାନ ହେଉଛି ପାଣି, ଏକରେ ଆପଣ ଗଲେ ହାତ ବଢ଼େଇଲେ ପାଣି, ଏକରେ ହାତ ବଢ଼େଇଲେ ପାଣି। ଯେଉଁ ଅଷାଢ଼ ଶ୍ରାବଣ ଭାଦ୍ରବ ମାସ ଯେଉଁ ଚତୁର୍ମାସିଆଟା ଆଜ୍ଞା ପାଣି ହେଇକି ଚାଲିଥିବ, ପାଣି ପଳେଇ ଯାଉଥିବ। ଇଏ ଆଜ୍ଞା କ୍ଷେତ୍ର ଯୁଗ ଆସନ୍ତୁ ଦେଖିବେ ଆଜ୍ଞା କ୍ଷେତ୍ର ଯୁଗ ଏ ଯେଉଁ ଲକ୍ଷ୍ମଣ ଶକ୍ତି ଦେଇଛନ୍ତି ମା ଖାଇଗଲାଣି ଆସ୍ତେ ଆସ୍ତେ। ମାଙ୍କୁ ନେଇକି ରଖିଛି ରାବଣ ଚୋରି କରିକି ଅଶୋକ ବନ। ଏସବୁ ସେତେବେଳେ ଏମିତି ସବୁ କରାହେଇଛି। ଆଜ୍ଞା ବାଲିରେ ହେଇଛି ଏଟା ସବୁ। ଏଇ ଯେଉଁ ପୁଷ୍ପକଦାନଟା ଥିଲା, ଆଚ୍ଛା ଏଇଟା ପୁଷ୍ପକଦାନ। ପୁଷ୍ପକଦାନ ଥିଲା କୁଆ ପାଖରେ, କୁବେର ପାଖରେ। ତାକୁ ରାବଣ ଲଢ଼େଇ କରିକି ଛଡ଼େଇକି ଆଣିଥିଲା। ରାବଣ ମାଙ୍କୁ ଏଇଥିରେ ପୁଷ୍ପକଦାନରେ ଚୋରି କରିନେଲା। ସେ ଆଜ୍ଞା ମନ୍ତ୍ର ବଳରେ ଏଇଟା ବଢ଼େଇ ଦେବ, ମନ୍ତ୍ର ବଳରେ ବି ଛୋଟ କରିଦେବ। ଏ ତ୍ରିଗଣେଶ ଅଛନ୍ତି। ତ୍ରିଗଣେଶ ସୃଷ୍ଟିରୁ ଯେତେବେଳେ ତିଆରି ହେଇଛି ସେତେବେଳେ ମୂଷିକ ନଥିଲେ। ଇଏ ଗଣେଶ ଆପଣଙ୍କୁ ଦେଖେଇଲି, ସେଇ ଗଣେଶ ଦେଖନ୍ତୁ। ଅବିକା ଯେଉଁ ଗଣେଶ ମାଆଙ୍କଠୁ ଜନ୍ମ ହେଲେ ପାର୍ବତୀ ଗଣେଶ ମୋର କିଛି କହୁନାହାନ୍ତି। ଏକ ପାଦ ଭୈରବୀ ସେ ଅର୍ଦ୍ଧନାରୀଶ୍ୱର ଦେଖିଲେ ଆପଣ, ଯେଇ ଶିବ ସେଇ ପାର୍ବତୀ ଦେଖିଦିଅନ୍ତୁ। ନାଇଁ ଏଇଟା ଦେଇଛ ଠିକ୍ ଇଏ ଆଜ୍ଞା ବାମନ ଦେଖିଲା ରାମାୟଣ ଏପଟେ ଦେଖନ୍ତୁ। ହଁ ମନ୍ଦିର କରିବା କଥା ଠିକ୍ ଅଛି। ଆଗା ଆମେ କେହି ହାତ ମାରିଲେ କିଛି କରିବେ ବରା ହବ ତାର ହେଇଥିଲେ ବାଳି ସୁଗ୍ରୀବ ଦି ଭାଇ ଦି ଭାଇ କହିଲେ ନା ବାଳି ସୁଗ୍ରୀବ ଦି ଭାଇ ନୁହଁ। ପ୍ରଭୁ ଚିହ୍ନି ପାରିଲେ ନୁହଁ। ଏଥିପାଇଁ ତ କୁହାଯାଏ ଓଡ଼ିଶାର ଐତିହ୍ୟ କଳା ସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଏଥିରେ ନିର୍ମିତ କାରୁକାର୍ଯ୍ୟ ପ୍ରତି ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ତାହା ପୁଣି ଯୁଗ ଯୁଗ ଧରି ଏହିଭଳି ଭାବେ ରହିପାରନ୍ତା।